ଆମର ସିଲାବର୍ସରୁ କୋର୍ସ ଆମର କମେଇବା ପାଇଁ ନିଷ୍ପତ୍ତି ହେଲା ଏବଂ ଏସ୍ସିଇଆର୍ଟିର ଯିଏ ତାଙ୍କର ସିଲାବସ୍ କମିଟି ଅଛି ସିଏଚ୍ଏସ୍ସିର ଯେଉଁ ସିଲାବସ୍ କମିଟି ଏବଂ ବିଏସ୍ସିର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ କମିଟି ଅଛି ଏକ୍ସପର୍ଟ କମିଟି ଯେଉଁ ଅଛି ସବଜେକ୍ଟ ୱାଇଜ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତାବ ରଖିଛନ୍ତି ଏବଂ ପ୍ରସ୍ତାବ ରଖିଲା ପରେ ସରକାରରେ ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ 1-8 ଏସ୍ସିଇଆର୍ଟିର ଯେଉଁ ଅଛି ଏବଂ 9-10 ଆମର ବିଏସ୍ସିର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10-11-12 ଯେଉଁଟା ଅଛି ଆମର ସିଏଚ୍ଏସ୍ସିର ସାମଗ୍ରିକ ଭାବରେ କରାହେଇଛି ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଗୁଡ଼ିକ ଅଛି ସେ କଥାଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକରି ରଖିଛୁ ଏବଂ ପିଲାମାନଙ୍କର ଯେଉଁପରେ ପ୍ଲସ୍ ଟୁରେ ଆପଣମାନଙ୍କର ଦେଖନ୍ତୁ ଯେଉଁପରି ଭାବରେ ଜେଇ ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁପରେ ଯେଉଁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଯେଉଁ କଥାଗୁଡ଼ିକ ରହିଛି ତାକୁ ମଧ୍ୟ କ'ଣ କଟାଯାଇ ନାହିଁ ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହୋଇଛି ଏବଂ ତିନିଟାଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ ଆପଣମାନେ ସମସ୍ତଙ୍କ ପାଇଁ ଏବେ ଯେଉଁ ତିନିଟାଯାକର ୱେବସାଇଟ୍ ଅଛି ସେ ୱେବସାଇଟ୍ରେ କେଉଁ କେଉଁ ବିଷୟଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିନ୍ତ ଭାବରେ ସେମାନେ ଜାଣିପାରିବେ ଏବଂ ସେହି ଅନୁସାରେ ସ୍କୁଲ୍ମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା ବିଏସ୍ ବୋର୍ଡ ତରଫରୁ ତାଙ୍କର ସ୍କୁଲ୍ମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ ସିଏଚ୍ଏସ୍ସି ତରଫରୁ ତାଙ୍କର କଲେଜ୍ମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏସ୍ସିଇଆର୍ଟି ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟାମାନଙ୍କୁ ମଧ୍ୟ ତାଙ୍କର ଡିଓମାନଙ୍କୁ ଏ ସମ୍ପର୍କରେ ଡିଓ ବିଓମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏବଂ ସମସ୍ତଙ୍କୁ ଜାଣିବା ପାଇଁ ୱେବସାଇଟ୍ରେ ସେ ସମସ୍ତ କଥାଗୁଡ଼ିକ ବର୍ତ୍ତମାନ ପକାଇ ଦିଆଯିବ ଏଇଟା ଚଳିତ ବର୍ଷ ପାଇଁ କେବଳ କରାହେଇଛି ଏପରି ଭାବରେ କମ୍ପିଟେଟିଭ୍ରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଯେଉଁ ବିଷୟଗୁଡ଼ିକର ଆବଶ୍ୟକତା ଅଛି ତାକୁ ଗୁରୁତ୍ୱ ଦିଆ ରଖାହେଇଛି ସେ ସମ୍ପର୍କରେ ଘଟଣା ଅଛି କିଛି ଟଚ୍ କରାଯାଇନି ଆପଣଙ୍କର 9th-10th ମ୍ୟାଥମେଟିକ୍ସ କଥା କୁହନ୍ତୁ ଆପଣଙ୍କର ବିଭିନ୍ନ ଯାହା ଯାହା କଥାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିନ୍ତ ରଖାଯାଇଛି ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଯେଉଁ କଥାଗୁଡ଼ିକ ରହିବା କଥା ଆପଣମାନଙ୍କର ବିଚାର କରନ୍ତୁ ଉପବନ୍ଧୁଙ୍କ କଥା ଅଛି ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯେଉଁଟା ଆମ ରାଜ୍ୟର ଯେଉଁ ଯେଉଁ କଥାଗୁଡ଼ିକ ବିଶେଷତ୍ୱ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକରି ସମସ୍ତ କଥାକୁ ରଖିବା ପାଇଁ ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଏଇଟା ଚଳିତ ବର୍ଷ ପାଇଁ ଏଇ କଥାଟି କେବଳ ନିଷ୍ପତ୍ତି ହେଇଛି ଯେଉଁ ରିଡ୍ୟୁସ୍ କରାହେଇଛି ଆଭରେଜରେ 30% ସିଲାବସ୍କୁ ଆମେ ରିଡ୍ୟୁସ୍ କରିଛୁ ମାନେ ଅଛି କ'ଣ କ'ଣ କେଉଁ କେଉଁ ପାଠ୍ୟକ୍ରମରେ କଲା ପ୍ରତ୍ୟେକ ବିଷୟରେ ବହିରେ ଯେଉଁ ଯେଉଁ କଥାଗୁଡ଼ିକ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ କରାହେଇଛି ଶେଷ ଉପରଠେ କିଛି ସେମିତି ନାହିଁ କେଉଁ ବର୍ତ୍ତମାନ ଯେହେତୁ ନାଇଁ ସେ ତ କଥା ହେଉଛି ସେଣୁ ବର୍ତ୍ତମାନ ପିଲା ଗୋଟେ ପଢ଼ିଗଲେ ଯେ ଭଲ କଥାଟେ ପଢ଼ିଗଲେ କିଛି ଭୁଲ କଥା ନାହିଁ ଯେହେତୁ ଏଇଟା କୋର୍ସରେ ଥିଲା ଏଇଟା ସବୁ ଯାହା ଯିଏ ପାଠ ଆମେ ପଢ଼ିବା ତାହା ଯେ ପରୀକ୍ଷାରେ ଆସେ ସେମିତି କିଛି ମାନେ ନାହିଁ ଆମର ଜ୍ଞାନ ଆହରଣ ପାଇଁ ପାଠର ଆବଶ୍ୟକତା ଅଛି ତେଣୁ କିଏ ଗୋଟେ ପାଠ ପଢ଼ିଦେଇଛନ୍ତି ଜ୍ଞାନ ଆହରଣ କରିବା ପାଇଁ ଏଥିରେ କିଛି ଅସୁବିଧା ନାହିଁ ବଟ୍ କ'ଣ କ'ଣ କଟିଲା କେଉଁ କେଉଁ ଯେଉଁ ସବଜେକ୍ଟ ଥିଲା ପିଲାମାନେ ଜାଣିଛନ୍ତି କେଉଁ କେଉଁ ସବଜେକ୍ଟ ରିଡ୍ୟୁସ୍ କରାଗଲା ତାହା ପିଲାମାନଙ୍କୁ ଜଣାଇ ଦିଆଯିବ ଆପଣଙ୍କର 1-8 ଡିଓମାନଙ୍କ ମାଧ୍ୟମରେ ଜଣାଇ ଦିଆଯିବ 9-10 ସିଧାସଳଖ ତାଙ୍କୁ ମଧ୍ୟ ଜଣାଇ ଦିଆଯିବ ସ୍କୁଲ୍ମାନଙ୍କୁ ଏବଂ ସିଏଚ୍ଏସ୍ସିର ଯେଉଁମାନେ ପ୍ରିନ୍ସିପାଲ୍ମାନଙ୍କୁ ଜଣାଇ ଦିଆଯିବ ଏବଂ ୱେବସାଇଟ୍ରେ ମଧ୍ୟ ତିନିଟାଯାକ ବିଭାଗର ଯେଉଁ ୱେବସାଇଟ୍ ଅଛି ୱେବସାଇଟ୍ରେ ମଧ୍ୟ ଆଜି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଏ ସମ୍ପର୍କରେ ଏବେଠାରୁ ବିଚାର କରିବା ଠିକ୍ ହେବ ନାହିଁ ଏବେଠାରୁ କହିବା ଉଚିତ ହେବ କେନ୍ଦ୍ର ସରକାରଙ୍କର 31 August ପରେ କ'ଣ ତାଙ୍କର ମାର୍ଗଦର୍ଶନ ଆସୁଛି କ'ଣ ତାଙ୍କର ଗାଇଡ଼ଲାଇନ୍ ଆସୁଛି ତା ଉପରେ ରାଜ୍ୟ ସରକାର ବିଚାର କରିବେ ମାନେ ସ୍କୁଲ୍ ଯେବେ ଖୋଲୁ ଆପଣ ଏଇ 30% ହିଁ କାଟିବେ ନା ଆଉ କିଛି ବର୍ତ୍ତମାନ ପାଇଁ 30% କଟା ହେଇଛି ଆମେ କେବେ ସ୍କୁଲ୍ ଖୋଲିବ ତାକୁ ଆଧାର କରିକିରି ଯଦିଓ ନିଷ୍ପତ୍ତି କିଛି ହେଇନାହିଁ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ସିଚୁଏସନ୍ ଆସିବ ଏବେଠାରୁ କହିବା ତା ସମ୍ଭବ ହେବ ନାହିଁ ସମସ୍ତ ସ୍କୁଲ୍ କଲେଜ ବନ୍ଦ କରିବା ପାଇଁ 31 August ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ରେ ଅଛି ତେଣୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଆସୁଛି ଦେଖିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ବିଚାର କରିବେ କ'ଣ କରାଯିବା ଉଚିତ କ'ଣ କରାନଯିବା ଉଚିତ ଏବଂ କ'ଣ କରିବାର ଆବଶ୍ୟକତା ଅଛି ଏକ୍ଜାକ୍ଟ ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯେବେ ବାହାରିବ ତା ଦୁଇ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବି ଚେଷ୍ଟା କରୁଛି ସବୁ କଥା ଜଣାଇବା ପାଇଁ ଏଇଟା ବି ଜଣାଇବି ସିଓର୍ 1 September ନିଶ୍ଚିତ ଆମେ ରେଜଲ୍ଟ କାଢ଼ୁଛୁ।